Mon. No, no. Mon, mon. Mon. What's his name? Ay, de. Ay. ପଡ଼ିଯିବୁ କୁଆଡ଼େ ଗଲା? Ay. Mon. ଏଇ ନା ଏଇ Mon. De. ନା ନା ମୁହଁଟା ସିନା ଦେଖା ହନ୍ତା ଦେ ମୁଁ ଝିଅର ମୁଣ୍ଡରୁ ଦିଟା କ୍ଲିପ୍ କାଟୁଛି ରବେ ରହ ଟିକେ ଏମିତି ଖାଉଛୁ ଖାଇବୁ ଚାଲୁ ତୁ ଦିଟା କ୍ଲିପ୍ କାଟୁଛି ହାଇରେ ଇଲୋ କାଟିବ ଗୋଟେ ହାତରୁ ତୁ ଟାଣିକି କାଢୁଛୁ ଏଇ ଦେ ମା ହେଟା ମାର ମନ ଏଇ କିଏ ଆଣିଥିଲା ଏଟା କିଏ ଆଣିଥିଲା ସେଟା କିଏ ଆଣିଥିଲା ମାମ୍ କରିବ ହଁ ମୁଁ ମାମ କରିବି ଦେ ମୋ ଦୁଃଖ ଆଣିଥିଲା ମୋ ଦୁଃଖ ଆଣିଥିଲା ତୋର କିଏ ଆଣିଥିଲା କିଏ ଆଣିଥିଲା କିଏ ଆଣିଥିଲା କ କୁଲୁ ମତେ କହୁଛି କୁଲୁ କାହିଁ ହେବା ହଉନି କାହିଁ ହଉନି ବା ହଉନି ନା ହଉନି ଓଃ ବାବା ଖୁଲି ଦବା ନା। ମା କୁ ଖୁଲ ମୁଁ ଦାଣିକି ଦଉଛି କହୁଛି ଖୁଲ ठीक है बेटा कैसा लग रहा है रह तू कभी हेयर स्टाइल करती मेरा खुद का भी करती କଣ ଧନ କଣ ମାଗୁଛୁ पूरा इमीडिएट क्या हुआ बेटा क्या रे क्या चाहिए पापा ଛଡେଇକି ନେଇଆ ମା ପାଖରୁ ଛଡେଇକି ନେଇ ଆଲୋ ମା ପଳା ତାକୁ ଦେଇଦବ ଚିଲ୍ଲି ପଳା ବାପାଙ୍କ ପାଖେ ପଳା ନେଇକି ଯା ପଳା किए ଦଉନଥିଲା ମାମା କିଏ ଛଡଉଥିଲା ତା ପଚାର କିଏ ଛୋଡ଼ୁଥିଲା ବେଟା ହେଇ ଚିପି ହେଟା କଣ ଖାଉଛୁ ଲୋ ହେଟା କଣ କୁକୁଲି ସାପଡ଼କୁ ବୁଲିକି କହୁଛୁ କୁକୁଲି ଗାଇଲ ଆଧରେ ତା ଆଧରେ ଗାନି ମା ଗାନି ମାକୁ ଦେଇଦେନି ମାକୁ ଦେ ମାକୁ ଦେ ଯା ଚିପୁ ଏକୁଟିଆ ଖାଇବୁ ମାକୁ ଦେ ବାବା ତମ ମୁହଁ ପାଇଆନି ବୋଲି କଣ ତାର ଦୋଷ ନା ମୁଁ ଖାଇଛି ତମ ମୁହଁଟାକୁ ଆଉ ଟିକେ ଲମ୍ବା କରୁନ तू दाऊ चिड़ा तू समझे दूर तो गाड़ी ଦେଇକି ଦେ ମାକୁ ଦେ ମା ପାଟିରେ ଦେ ଯା ମା ପାଟିରେ ଦେ ଆଇଲେ ଯା ବାପାଙ୍କୁ ଟିକେ କହିଦେ ହଉ ମା ପଳେଇଏ ଗାନା ଗାଇଦେଲୁ ଗୋଟା ଗୀତ ଗାଇଦେଲୁ ଗୋଟା ଗୋଟେ ଗୀତ ଗାଇଦେଲୁ ତପତା ତପ୍ତା ଗାଇଦେ ତା ଏବେଟା ନମ ଏଇ ଦେ ନମ ଜଗାକୁ ନମ କରିଦବା ତାକୁ ପଚାରିବ ଫୁଲ ନା ଏଠି କଣ ଫୁଟିଛି ଫୁଲ ସେ ସେଇଟାକୁ କେତେବେଳେ କହିବ ହଁ ସେ ହାତ ଗନ୍ଧିଆ ହେଇଛି
ଅଛି ବସ୍ हे भगवान ହଉ ଦେଖିଆ ବସ ତ କ'ଣ କହୁଛି ତାକୁ ନିଅନି ସେ କ'ଣ କହିବ ନେ ଦେଖିଆ ତାପରେ ନେକ୍ସଟ ଷ୍ଟେପ क्या चीज ରଖିଦିଅ ଠାକୁ ଏଇ କ'ଣ ଏଇ ରଖିଦିଅ ତାକୁ ठाकुर ସେ ଯେତେବେଳେ ଧମକ ଦଉଥିଲା ମୋବାଇଲ ପାଇଁ ସେତେବେଳେ ଦେଖି ଆଣୁଥିଲା क्या चाहिए क्या चाहिए आपको ମାଡ଼ ଦରକାର ତତେ ଅନାନି ଏଇ ଜୁତା ଧୋଇନେ ତତେ କ'ଣ ହୁଏ ଏଇ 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 କିଏ ଭାଇ ଜଗା ଯେତେ ଠାକୁର ଅଛନ୍ତି ସବୁ ଜଗାରେ ତାକୁ ପଚାରୁନ ଫୁଲ କ'ଣ ହବ ଫୁଲ କ'ଣ ହବ ବେଟା ଫୁଲ କ'ଣ ହବ ଫୁଲ କେଠି ଫୁଲ କ'ଣ ହୁଏ ପୁଛୁ ପୁଛୁ ପୁଛୁଛି ଚପ ଧରିଲେ କ'ଣ ହୁଏ ଏ ଦେଖିଲା ଏ ଚପ ଧରିଲେ କ'ଣ ହୁଏ ଏ ଅନାନି ଚପ ଧରିଲେ କ'ଣ ହୁଏ ସେ ନିଜକୁ ନିଜେ କହିଦେବ ପଇଁତିରିଶ ହଁ ହଁ ଏଇ ଚପଲ ଧରିଲେ କ'ଣ ହୁଏ କେଡ଼ି ଚପଲ ଧରିଲେ କ'ଣ ହୁଏ ଚପଲ ଧରିଲେ କ'ଣ ହୁଏ ଟିଙ୍କା କିଏ ମାରେ ତମେ ତ ଅଛ ଆଉ ହଁ ସେଇ ବାଟେ କୁଆଡ଼େ ଯିବେ ବାପା କୋଉଠି ଯିବେ ହଁ କୁଆଡ଼େ ଯିବେ ବାପା ହଁ ବାପା କୁଆଡ଼େ ଯିବେ ଦିଦି ନାଇଁ ରହିଥା ବାପାଙ୍କ ଯିବା ପାଇଁ ବାପାଙ୍କୁ ନା ସେ କହିବେନି ବାପା କୋଉଠି ଯିବେ ବେଟା କହିଦେ ବାପା କୁଆଡ଼େ ଯିବେ ପିଚ୍ କହିଦେ ପିଚ୍ यार वाला को डुट्टी देखो ये किए लो मैं बंद कर ये किए कडी ये किए दुख हैं लागे दे दुख तेरी मोर देखि देला कौन कौन आधर कौन किया एटा कौन एटा कौन फूल फूल कौन हम टिके टाइम लगे फूल कौन हाँ से पूजा पूजा को बुच्ची हाँ का पूजा करिया का पूजा करिया पूजा का पूजा करिया जग्गा को पूजा का पूजा करिया का फूलर का पूजा करिया जग्गा कही दब जग्गा किए पूजा करिया हे माँ नमो माँ को नमो टाटा नाना नमो मानो मगते तू नमो कर दे तू नमो कर दे माँ तो केमती डाकंदी आउ कौन एमती डाकंदी तो हाँ नन्नी कहती माँ उपा देंदी कहती नन्नी आ नमो करते तू नम कर मां को नम कर तू माँ को नमो कर बापा कुआड़े जिबे बापा भागिस रिमोट नहीं जाउछ ना हाँ दीदी मां मुकान दिला तो लाज लगे नी रे आ तू ताको के केयर अछि ते जा मामा पाके जा तू छाले से ए ओनानी
ছি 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 ଲାଜ ଏଇ ତତେ ଫେକିଦେନେ ତୁ ତଳେ ପଡ଼ିକି ଫାଟିଯିବୁ ଆଉ ନଥିବୁ बड़े हो गई तो ହେଇଗଲା ହେଇ ପାଟିଗଲା ହେଇ ଚୁପ୍ କହି ଯାଉଛ मार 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 दीदी झाड़ मुझ झाड़ काम अच्छे देने तो हेलो कांदा कांदा एई ओई सी मजा तुम्हार देखो हे ये पिंपुड़ी बोल प्रसाद दीदी की खोई दे पागु एने मेंचा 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 पाटर पुरे दीजिए रो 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 से उकाली की निजे निजे मन गाड़ी जा पत्र पत्र बोधे प्रसाद देया एपटे बुडी एपटे तमें तो बुलाऊ आज तार खाईदेला आउ गुटे ने मुंडर मार दे ना से खाईदेव हाँ से खाईदेव सब दिन आलू रंग देखो